ବିବାଦୀୟ କୋଟିଆ ପଞ୍ଚାୟତର ନେରେଡ଼ି ୱାଲାସରେ ମନ୍ଦିର ପ୍ରତିଷ୍ଠାକୁ ନେଇ ଆନ୍ଧ୍ରର ତାତାକି ସାବର ଶ୍ରୀକ୍ଷେତ୍ର ମନ୍ଦିର କମିଟିକୁ ଆନ୍ଧ୍ର ପ୍ରଶାସନର ଧମକ। ମନ୍ଦିର ସମ୍ମୁଖ ଚଟାଣ ନିର୍ମାଣ କାର୍ଯ୍ୟକୁ ଅଟକାଇଲା ଆନ୍ଧ୍ର ପ୍ରଶାସନ। ମନ୍ଦିର ପାଖକୁ ଲାଗି ରହିଛି ଜଣେ ଜବରଦଖଲକାରୀଙ୍କ ବାସଗୃହ। ଆନ୍ଧ୍ର ପ୍ରଶାସନକୁ ସମ୍ପୃକ୍ତ ବ୍ୟକ୍ତି ଉସ୍କାଉଥିବା ଅଭିଯୋଗ। ସବୁ ଜାଣି ପାଟି ଚୁପ୍ କରି ବସିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ନାହିଁ ଖବର। ବିବାଦୀୟ ନେରେଡ଼ି ୱାଲାସରେ ପୂର୍ବରୁ ପଞ୍ଚାୟତ ନିର୍ବାଚନ କରିଥିଲା ଆନ୍ଧ୍ର। ନିର୍ବାଚନକୁ ନେଇ ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଉକ୍ତ ନିର୍ବାଚନକୁ ରଦ୍ଦ କରିବା ସହ ବିବାଦୀୟ ଅଞ୍ଚଳକୁ ନେଇ ଏବେ ନ୍ୟାୟାଳୟରେ ମାମଲା ଜାରି ରହିଛି। ଗତ ରବିବାର ଦିନ ସ୍ଥାନୀୟ ଗ୍ରାମରେ ମନ୍ଦିର ପ୍ରତିଷ୍ଠାକୁ ନେଇ ବୈଠକ କରାଯାଇଥିଲା। ଗାଁ ଲୋକେ ଏହାକୁ ସମର୍ଥନ କରିଥିଲେ। ଶୁକ୍ରବାର ସାବର ଶ୍ରୀକ୍ଷେତ୍ର କମିଟି ଏଠାରେ ଦିନ 11ଟାରେ ପହଞ୍ଚି ପତି ତପାବନଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମିପୂଜନ ଆରମ୍ଭ କରିଥିଲା। ସମସ୍ତ ନୀତିକାନ୍ତି ସହ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହାସହ ଗ୍ରାମଦେବୀ ସଙ୍କୁଲା ଦେବୀଙ୍କ ମୂର୍ତ୍ତିକୁ ପୋତି ଦେବା ପାଇଁ ଯେଉଁ ଚକ୍ରାନ୍ତ ହୋଇଥିଲା ତାହା ମଧ୍ୟ ବିଫଳ ହୋଇଥିଲା। ଗ୍ରାମଦେବୀଙ୍କୁ ପୁଣି ତାଙ୍କ ସ୍ଥାନରେ ସ୍ଥାପନ କରାଯାଇଥିଲା। ନେରେଡ଼ିୱାଲ ସେଠାରେ ଏବେ ନୂଆରେ ପ୍ରତିଷ୍ଠିତ ହୋଇଛି ମନ୍ଦିର, ଏଠୁ ଜଗନ୍ନାଥ ମନ୍ଦିର। ହଁ, ଏବେ ତ ଲୋକମାନେ ବି ଆମର ସମର୍ଥିତ ଅଛନ୍ତି, କିଛି ଅସୁବିଧା ନାହିଁ, ତାଙ୍କେ ପୂଜା କରିବୁ ବୋଲି ନିଷ୍ପତ୍ତି ନେଲେ। ହଁ, ସେଟା ତ ଏଇଟା ଡିସ୍ପ୍ୟୁଟ୍ ବୋଲି ତ ଅଛି ଅନ୍ ସର୍ଭେଡ଼୍ ଏରିଆଟା, ଯେହେତୁ ଏଇଟା ଆମର ଓଡ଼ିଶାର, ଓଡ଼ିଶା ହିଁ ରହିବ। ମନ୍ଦିର ନଥିଲା ଆଜ୍ଞା, ଏବେ ଶଙ୍କୁ ଦେବତା ମନ୍ଦିର କଲେ ଆଉ ଜଗନ୍ନାଥ ମନ୍ଦିର ଆଜି କଲେ କେମିତି ଲାଗୁଛି? ଭଲ ଲାଗୁଛି ଆଜ୍ଞା। ମନ୍ଦିର ପ୍ରତିଷ୍ଠା ଖବର ପାଇ ଆନ୍ଧ୍ର ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆନ୍ଧ୍ର ସାଲୁରୁ ଡିଭିଜନ ଅଧିକାରୀ ସେଠାରେ ପହଞ୍ଚି ମନ୍ଦିର କମିଟି ସମ୍ପାଦକଙ୍କ ସହ ଯୁକ୍ତିତର୍କ କରିଥିଲେ। ଓଡ଼ିଶାରୁ ଏହି ଅଞ୍ଚଳରେ କାହିଁକି ପ୍ରବେଶ କଲ ବୋଲି ତାଗିଦ କରିଥିଲା ଆନ୍ଧ୍ର ପ୍ରଶାସନ। ସେପଟେ ଆମ ମାଟିରେ ଆମେ ମନ୍ଦିର ପ୍ରତିଷ୍ଠା କଲେ ଆନ୍ଧ୍ର ସରକାରଙ୍କ କ'ଣ କ୍ଷତି ହୋଇଛି ବୋଲି ଜବାବ ଦେଇଥିଲେ ମନ୍ଦିର ସମ୍ପାଦକ। ଓଡ଼ିଆ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏହି ଅଞ୍ଚଳରେ ଆମେ ଓଡ଼ିଆ ସଭ୍ୟତା ସଂସ୍କୃତିର ପ୍ରତୀକ ଉତ୍କଳ ନେତା ସ୍ୱୟଂ ନାରାୟଣ ସିଏ ଆସିକି ଏଠି ବସିଯାଇଛନ୍ତି, ଆମେ ଆଶା କରୁଛୁ ଏଣିକି ଏ କୋଟିଆ ସମସ୍ୟାର ସମାଧାନ ହୋଇଯିବ ଏବଂ ମହାପ୍ରଭୁ ନିଜେ ଏ ଅଞ୍ଚଳର ଦାୟିତ୍ୱ ନେବେ। ଇଏ ଯାହା କିଛି ଅସହଯୋଗ ଆମକୁ ଆମ ସ୍ଥାନୀୟ ଲୋକମାନେ କରୁଥିଲେ କି ଆନ୍ଧ୍ର ସରକାରଙ୍କ ତରଫରୁ ଯେତିକି ଆକ୍ରମଣ ହେଉଥିଲା ତାର ପରିସମାପ୍ତି ଘଟିବ। ଓଡ଼ିଶାର ସୀମାନ୍ତ ଅଞ୍ଚଳକୁ କବ୍ଜା କରିବାକୁ ଆନ୍ଧ୍ର ଚକ୍ରାନ୍ତ ଚଳାଇଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଓଡ଼ିଶା ସରକାର। ମାତ୍ର କୋରାପୁଟବାସୀ ଏହାର ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ନେରେଡ଼ି ୱାଲାସରେ ଏହାର ଉଦାହରଣ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଆନ୍ଧ୍ରର ଅନୁପ୍ରବେଶକୁ ଦୃଢ଼ ବିରୋଧ କରାଯିବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ନେରେଡ଼ି ୱାଲାସରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।